ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ହୀରାକୁଦ ଡ୍ୟାମ୍ ଓଡ଼ିଶାର ସର୍ବୋତ୍ତମ ବୃହତ୍ତମ ଡ୍ୟାମ୍ ନାମରେ ପରିଚିତ। 1947 ମସିହାରେ ଏହାକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ 1957 ମସିହାରେ ଏହା ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ଏହି ଡ୍ୟାମ୍ଟି ଓଡ଼ିଶାର ସବୁଠାରୁ ବୃହତ୍ତମ ନଦୀ ମହାନଦୀ ଉପରେ ଡ୍ୟାମ୍ଟି ନିର୍ମାଣ ହୋଇଥିଲା। ପୂର୍ବ ଓଡ଼ିଶାରେ ବନ୍ୟା ପାଣିକୁ ରୋକିବା ପାଇଁ ଏହି ଡ୍ୟାମ୍ଟି ନିର୍ମାଣ ହୋଇଥିଲା। ଦର୍ଶକ ବନ୍ଧୁ, ମହାପୁରୁଷମାନେ 600 ବର୍ଷ ପୂର୍ବେ ଲେଖିଛନ୍ତି, ଓଡ଼ିଶାର ବଡ଼ ବନ୍ଧ ଭାଙ୍ଗିବ ଏବଂ ସେହି ବନ୍ଧ ପୁନର୍ବାର ନିର୍ମାଣ ପାଇଁ ଚିତଳ ମାଛ କଣ୍ଟା ଏବଂ ବଉଳା କୁମ୍ଭୀର ହାଡ଼ରେ ଏହି ବନ୍ଧ ନିର୍ମାଣ ହେବ। ତେବେ ଦର୍ଶକ ବନ୍ଧୁ, ସତକୁ ସତ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରେ ବଡ଼ ବଡ଼ ଫାଟ ଦେଖାଗଲାଣି ଏବଂ ଚିତଳ ମାଛକୁ ବି ଲୋକମାନେ ଦେଖିବାକୁ ପାଇଛନ୍ତି। କଟକ ଜିଲ୍ଲା ଜରିଆ ନଦୀ ଗର୍ଭରେ ଦେଖା ଦେଇଥିଲା ଏବଂ ମାଳିକାରେ ଲେଖା ହୋଇଛି, ପୃଥିବୀ ଧ୍ୱଂସ ହେବ ଏବଂ ପୃଥିବୀକୁ ରକ୍ଷା କରିବା ପାଇଁ ହରିହର ଏକତ୍ରିତ ହେବେ। ସତକୁ ସତ ଏଇ କିଛି ଦିନ ହେବ ଖବର ଆସିଥିଲା ଯେ ଶିବ ଜଳ କ୍ରୀଡ଼ା କରି ପୁରୀ ସମୁଦ୍ର କୂଳରେ ଆସି ଅଛନ୍ତି। ଅପେକ୍ଷା କରନ୍ତୁ ଦର୍ଶକ ବନ୍ଧୁ, ହୁଏତ ଏହାପରେ ବ୍ରହ୍ମଦେବ ବି ଆସିପାରନ୍ତି। ତେବେ କ'ଣ ଧ୍ୱଂସ ହେବ ପୃଥିବୀ? ଯାହା ବି ସବୁ ମାଳିକାରେ ଲେଖା ହୋଇଛି, ତାହା ଧୀରେ ଧୀରେ ସତ ହେବାରେ ଲାଗିଛି। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଜୟ ଜଗନ୍ନାଥ।